ଚାଲିଛି ବେଧଡ଼କ ପଥର ଲୁଟ। ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଖଣି ଚୋରଙ୍କ ଢାଲ ସାଜିଛନ୍ତି ତହସିଲଦାର ଓ କୁଜି ନେତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଚାଲିଛି ବେଧଡ଼କ ଲଘୁ ଖଣିଜ ଲୁଟ। ଦିନ ଦୁଇ ପ୍ରହରରେ ମେସିନ ଲଗାଇ ଲୁଟ୍ କରୁଛନ୍ତି ମାଙ୍କଡ଼ା ପଥର। ଖୋର୍ଦ୍ଧା, ଟାଙ୍ଗି ଓ ବେଗୁନିଆ ଅଞ୍ଚଳରୁ ପ୍ରତିଦିନ ଚାଲାଣ ହେଉଛି ଶହ ଶହ ଟ୍ରକ୍ ପଥର। ହେଲେ ସବୁ ଜାଣିବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ, ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସେପଟେ ଖଣି ମାଫିଆଙ୍କ ଢାଲ ସାଜିଛନ୍ତି ତହସିଲଦାର ଓ କିଛି କୁଜି ନେତା। ବହୁବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦୈନିକ ମାଙ୍କଡ଼ା ପଥର ଆଇ ଖଣି ଖୋଳିକି ଦୈନିକ ଏଇ ଯେଉଁ କ୍ରସରରେ ଆମ ଏ ଅଞ୍ଚଳ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ। ଯେମିତି ମା ପକ୍ଷରୁ କଲିଜା ଟାଣି ନିଅନ୍ତି ସାରଗୁଣା କୁକୁର ବିଲୁଆ, ସେମିତି ବର୍ତ୍ତମାନ ଚାରିଆଡ଼ ଯାକ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ଗଛଟିଏ ଲଗାଇବାକୁ ଆମକୁ ଯେଉଁ କହୁଛନ୍ତି, କ'ଣ ପାଇଁ ଆମେ ଗଛଟିଏ ଲଗାଇବା? ଚାରିଆଡ଼େ ତ ଧ୍ୱସ୍ତ କରିଦେଲେଣି, ମାନେ ଏଭଳିଆ ପରିବେଶକୁ ନଷ୍ଟ କରିଦେଲେଣି ମାଫିଆ ଚୋର ଗୁଡ଼ାକ। ଏମିତି ବାରମ୍ବାର ଲୋକ ପଡ଼ିବେ ଆଉ ମରିବେ, ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଯଦି ଆର କିଛି ପଦକ୍ଷେପ କରୁଛନ୍ତି କରନ୍ତୁ, ନହେଲେ ଆମେ ରାଜରାସ୍ତା ରୋକ କରିବୁ। ଏତିକି ମୁଁ କହୁଛି, ଆପଣ ଅନୁରୋଧ ଯଦି ନ କରିପାରିବେ ତାହେଲେ ଆମେ ଆଗକୁ ଓହ୍ଲେଇବୁ ଆଉ। ବେଗୁନିଆ ବ୍ଲକର ବରପତା, ଡିଙ୍ଗର, ରାଉତପଡ଼ା, ଗଡ଼ମାଣିତ୍ରୀ, କୋତଳାଙ୍ଗ, ଡାଳତୋଳ, କୁଞ୍ଜରୀ ଅଞ୍ଚଳରେ ଲାଗି ରହିଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ। ଏମାନଙ୍କୁ ଧରିବାକୁ କିଛି ଦିନ ତଳେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଦୁଇଟି ସ୍କ୍ୱାଡ଼ ଗଠନ ସହ ଖଣି ଅଞ୍ଚଳରେ ଚଢ଼ାଉ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ ହେଲା। ହେଲେ ଯଥା ପୂର୍ବମ୍ ତଥା ପରମ୍, ଲୋକ ଦେଖାଣିଆ ଭାବେ ରାସ୍ତାରେ ଯାଉଥିବା କିଛି ଟ୍ରକ୍କୁ ଜବତ କରି କାମ ସାରିଦେଲା ଜିଲ୍ଲା ପ୍ରଶାସନ। ଏପଟେ ଉପଜିଲ୍ଲାପାଳ କହୁଛନ୍ତି ଖଣି ମାଫିଆଙ୍କୁ ଧରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଏଥିରେ ପୁରା ସମ୍ପୃକ୍ତ, ତାହା ବି ଲୋକଙ୍କ ଜଣାଯାଉ କ'ଣ ହୋଇଛି କ'ଣ ନାହିଁ। ଏବଂ ପ୍ରଶାସନ ଯଦି ଠିକ୍ ଗାଡ଼ି ଧରାଯାଉ, ବେଆଇନ ଭିତରେ ପଥର ଖଣି ଧରାଯାଉ, ବେଆଇନ ଭାବେ ଗାଡ଼ି ଚାଲୁଥିବା ତାକୁ ଚେକ୍ କରାଯାଉ, କାହିଁକି ପ୍ରଶାସନ ଚୁପ୍? ଏହା ପ୍ରତି ପ୍ରଶାସନ ଆମକୁ ଉତ୍ତର ଦେଉ। ବେଆଇନ ଭାବରେ ସରକାରୀ ଜମି ସହିତ ଏବଂ ଲୋକମାନଙ୍କୁ କିଛି ପଇସା ପତ୍ର ଦେଇ ପ୍ରଶାସନିକ ଲେବୁଲରେ ତାଙ୍କର କିଛି ହାତ ବାରିଛି କରି ସେମାନଙ୍କ ସହିତ ଯୋଗାଯୋଗ କରି ଦୀର୍ଘ ଦିନ ହେଲା ଏମାନେ ଖଣି କାଟି ଚାଲୁଛନ୍ତି। ଆମେମାନେ ଏହା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ମଧ୍ୟ ଆଗରୁ କରିଥିଲୁ, କିନ୍ତୁ ଆନ୍ଦୋଳନ କରିବା ଫଳରେ ବି କିଛି ପ୍ରଭାବ ପଡ଼ିନାହିଁ। ପ୍ରଶ୍ନ ଉଠୁଛି ଖଣି ମାଫିଆଙ୍କ ପ୍ରତି ପ୍ରଶାସନର ଏତେ ଦରଦ କାହିଁକି? କାହିଁକି ଖଣି ଚୋରଙ୍କୁ ସୁରକ୍ଷା ଦେଉଛନ୍ତି ତହସିଲଦାର? କ'ଣ କରୁଛି ରାଜସ୍ୱ ବିଭାଗ? ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।